କଣ କହୁଥିଲି କହିଲ, ଏ ଯୋଉ ଚିଆଁ ବା ସହର ବୋଉ କହୁଥିଲା। ହଁ। ଚିଆଁ ଚିଆଁ। ଚିଆଁ। ସିଏ କୁଆଡେ ଗ୍ୟାସ ବ୍ଲାକ ରେ ବିକୁଛି, ତ ତାଠୁକୁ ନେଇ ଆସୁନ। ଚିଆଁ କିଏ କହିଲୁ? ତା ବାପା ଖାଇବାକୁ ପାଉନଥିଲା ତ ଭିକ ମାଗୁଥିଲା। ଓହୋ, ଆଉ ତାଙ୍କର ଭିକାରୀ ହେଇ ଅଛନ୍ତି। ସେ ସବୁ ଜିନିଷ ବ୍ଲାକ ରେ ବିକିକି ତିନି ତାଲା କୋଠା ବାଡେଇଲେଣି, ଆଉ ଇଏ ବସୁଛନ୍ତି ତମ ଭଳିଆ ସବୁ ନା କଣ? ଉଁ, ଦେଖ ଗୋଟେ କଣ ଗୋଟେ କର, ଗୋଟେ ବ୍ୟବସ୍ଥା। କାଲି ଆଡି ଯିବା ତା ପାଖକୁ। କାଲି ଆଡି ଯିବ? ହୁଁ। ଆଜି ଯାଉନ। ନା, କାଲି, ଆଜି ମୋର ଅଲଗା କାମ ଅଛି, କାଲି ଯିବି ହେଲା। ସାଇ, ସାଇ। ସେ କଣ କବାଟ ଦେଇ କଣ ଘର ଭିତରେ କଣ ଗୋଟେ କରୁଛି। ଡାକିଲୁ ଟିକେ, ସାଇ। ସାଇନ। ଆଇଲୋ ବାବା। ଏଇ, ଆଉ ଗୋଟାଏ ଦିନ ଗ୍ୟାସ୍ ଅଛି, ତମେ ଆଉ କାହାକୁ ଡାକନି ଚା ପାଇଁ। ନାଇଁ ନାଇଁ, ମୁଁ କାହିଁ ଡାକିବି? ଉଠ ଉଠ, ଗରମ ପାଣିଟା ଗରମ, ଚାଟା ଗରମ ହେଇଯାଇଛି। ଚା, ଚା କୁଆଡେ ନଉଛି? ଚା କଣ ନେଇଯାଉଛୁ? ଜାଣିନୁ କି? କଣ? ଶଶୀ ବଡ ଘରେ ମାନେ ଗ୍ୟାସ ସରିଯାଇଛି। ତାଙ୍କ ଭାଉଜ କହିଲେ ଚାଟା ନେଇଯା, ଆମର ବନ୍ଧୁ ଆସୁଛନ୍ତି, ତମ ଗ୍ୟାସରେ କରି ଆଣିବ। ଏ ମଲା ରେ ମଲା, ଆମର ଗ୍ୟାସ ନାହିଁ। ମୁଁ ସକାଳୁ ଚା ପିଇବା କଥା, ମୁଁ ତାକୁ କହୁଛି ତୁ ସାଇ ପଡ଼ିଶା ବାଣ୍ଟୁଛୁ। ଆ ଆ ଭାରି ବୁଦ୍ଧି ତୋର। ମୁଁ ବା ତାକୁ ଏଇନା କହୁଥିଲି ଚା ଟା କରିବା ପାଇଁ। ମୁଁ ସକାଳୁ ଚା ପିଇବାକୁ ନାହିଁ, ତୁ ନେଇକି ସାଇ ପଡ଼ିଶା ବାଣ୍ଟୁଛୁ। ତୁ କୋଉ ବିବାହରେ ତାଙ୍କ ଚା ଆଣି ତୁ ଏଠି ଗରମ କରି ପିଉଛୁ? ହଁ? 3 ଦିନ ହେଲାଣି